ମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ଏକ କମ୍ ନୋଟିସ୍ ଭିତରେ ଆପଣମାନେ ଏ ଜାଗାରେ ଉପସ୍ଥିତ ହେଲେ। ମୋର ଏକ ବ୍ୟକ୍ତିଗତ ନିଷ୍ପତ୍ତି ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ନିମନ୍ତ୍ରଣ କରିଛି। ସେଇଟା ହେଲା କି ଗତକାଲି ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେଲା। ଏଥିରେ ପ୍ରଦେଶ କଂଗ୍ରେସର ଯେମାନେ ପିସିସି ସଦସ୍ୟ ସେମାନଙ୍କର ଏକ ରିଭାଇଜ୍ ମେମ୍ବର ସ୍ଲିପ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା 427 ଜଣ। ଏ ଚିଠାକୁ ପ୍ରଦେଶ କଂଗ୍ରେସର ନେତୃତ୍ୱ ଯେଉଁମାନେ ନେଇଛନ୍ତି ଅତି ବୁଝି ସୁଝିକି କରିଛନ୍ତି, ଯେ ଯେଉଁମାନେ ପ୍ରଦେଶ କଂଗ୍ରେସର କାର୍ଯ୍ୟରେ ବା କଂଗ୍ରେସର କାର୍ଯ୍ୟରେ ଉପଯୋଗିତା ଯେଉଁମାନଙ୍କର ଅଛି, ଯେଉଁମାନେ କିଛି ଅବଦାନ ଯାହାର ଅଛି ବା ଦେଇପାରିବେ, ତ ସେହାକୁ ଦୃଷ୍ଟିରେ ରଖି କରାଯାଇଛି। ଏ ଚିଠାରେ ମୋର ନାଁ ନାହିଁ, ଯଦିଓ ମୁଁ ପ୍ରଦେଶ କଂଗ୍ରେସର ମିଡ଼ିଆ ଆବାହକ ବା କନଭେନର ଅଛି, ପ୍ରଦେଶ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଛି, ତା ଛଡ଼ା ପୁରୀ ଲୋକସଭା ନିର୍ବାଚନ କ୍ଷେତ୍ରରୁ ସାଂସଦ ଭାବରେ ପ୍ରାର୍ଥୀ ହିସାବରେ ମୁଁ ମଧ୍ୟ କନଷ୍ଟିଚୁଏନ୍ସି ଲିଡ଼ର ପୁରୀ ଲୋକସଭାର। ଏସବୁ ସତ୍ତ୍ୱେ ପ୍ରଦେଶ କଂଗ୍ରେସର ଯେଉଁ ପିସିସି ମେମ୍ବର୍ସଙ୍କର ଯେଉଁ ଚିଠା ବାହାରିଛି, ସେ ଚିଠାରେ ମୋ ନାଁକୁ ରଖାଯାଇନାହିଁ। ସୁତରାଂ ଏହାଦ୍ୱାରା ଯେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ସଭାପତି ବା ଅଧ୍ୟକ୍ଷ ନିର୍ବାଚନରେ ମୁଁ ଭୋଟଦାନଟେ କରିପାରିଲି ନାହିଁ, ଏସବୁକୁ ଦେଖିକି ମୁଁ ନିଷ୍ପତ୍ତି ନେଲି ଯେ ବୋଧ ହୁଏ ମିଡ଼ିଆରେ ବା ଏହିସବୁ କ୍ଷେତ୍ରରେ ମୋର ଯାହା ଅଭିଜ୍ଞତା ଅଛି, ମୋ ପାଖରେ ଯାହା ଗୁଣବତ୍ତା ଅଛି, ଏହା ବୋଧ ହୁଏ ପ୍ରଦେଶ କଂଗ୍ରେସ ପାଇଁ ଆଉ ଆବଶ୍ୟକ ନୁହଁ। ତେଣୁ ଆପଣମାନେ ଯେହେତୁ ମିଡ଼ିଆରେ ସବୁବେଳେ ଆସୁଛନ୍ତି ଯାଉଛନ୍ତି, ଯେବେଠୁ ମୁଁ ମିଡ଼ିଆରେ ବା କଂଗ୍ରେସରେ ଯୋଗ ଦେଇଛି, ମିଡ଼ିଆ କମିଟିର ଅଧ୍ୟକ୍ଷ ରହିଲି, ତାପରେ ଆବାହକ ରହିଛି, ଏ ଦୃଷ୍ଟିରୁ ମୁଁ ନିଷ୍ପତ୍ତି ନେଲି କି ମିଡ଼ିଆ କନଭେନର ବା ଆବାହକ ପଦବୀରୁ ମୁଁ ଇସ୍ତଫା ଦେଉଛି, ଜେନେରାଲ ସେକ୍ରେଟାରୀ ପଦବୀରୁ ମଧ୍ୟ ମୁଁ ମୋର ଇସ୍ତଫା ପତ୍ର, ମୁଁ ପ୍ରଦେଶ କଂଗ୍ରେସର ସଭାପତି ମାନ୍ୟ ଶ୍ରୀଯୁକ୍ତ ଶରଦ ପଟ୍ଟନାୟକଙ୍କୁ ଆଉ ଓଡ଼ିଶାର ପ୍ରଦେଶ କଂଗ୍ରେସର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ଚେଲା କୁମାରଜୀଙ୍କୁ ମଧ୍ୟ ମୁଁ ପଠାଇ ଦେଇଛି। ତେଣୁ ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।